ଆଜି ଏହି ଭିଡ଼ିଓରେ ଦେଖିବା ଆମ ବିଦ୍ୟାଳୟ ପାଇଁ ଏକ ସୁନ୍ଦର ରଚନାଟିଏ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିବା ଉପକ୍ରମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଆମ ବିଦ୍ୟାଳୟ ଆମର ବହୁତ ପ୍ରିୟ। ମୁଁ ପ୍ରାଣକୃଷ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 7ମ ଶ୍ରେଣୀରେ ପଢ଼େ। ଏହା ଏକ ପୁରାତନ ବିଦ୍ୟାଳୟ। ଆମ ବିଦ୍ୟାଳୟ 1908 ମସିହାରେ ସ୍ଥାପିତ ହୋଇଥିଲା। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟା ବୁଦ୍ଧି ବଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରିଛନ୍ତି। ଅବସ୍ଥିତି। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ବିଦ୍ୟାଳୟରେ 5ଟି ଶ୍ରେଣୀ କୋଠରୀ, ପାଠାଗାର ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ତା ବ୍ୟତୀତ ଗୋଟିଏ ସଭାଗୃହ ମଧ୍ୟ ଅଛି। ବିଦ୍ୟାଳୟ ସମ୍ମୁଖରେ ଏକ ସୁନ୍ଦର ବଗିଚା ରହିଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। ଆମମାନଙ୍କର ଖେଳକୁଦ ପାଇଁ ଏକ ଖେଳ ପଡ଼ିଆ ମଧ୍ୟ ରହିଛି। ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି। ଭିତରେ ଏକ ନଳକୂପ ଓ ଗୋଟିଏ ପତାକା ସ୍ତମ୍ଭ ରହିଛି। ଏବେ ଦେଖିବା ଶିକ୍ଷାର ବ୍ୟବସ୍ଥା। ଆମ ବିଦ୍ୟାଳୟରେ ପ୍ରାୟ 300 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନଙ୍କର ବସି ପାଠ ପଢ଼ିବା ପାଇଁ ବେଞ୍ଚ ଡେସ୍କ ରହିଛି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଡଷ୍ଟର, କଳାପଟା ଇତ୍ୟାଦି ଯୋଗାଇ ଦିଆଯାଏ। ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଖେଳ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଭାବରେ ଶିକ୍ଷାଦାନ କରନ୍ତି। ଏବେ ଦେଖିବା ନିତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲିଥାଏ ଓ ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6:30ରେ ବିଦ୍ୟାଳୟ ଆରମ୍ଭ ହୁଏ। ପ୍ରତି ପିରିୟଡ଼ ଶେଷରେ ବେଲଟିକୁ ବଜାଇ ପିଲାମାନେ ପାଠପଢ଼ା ସହିତ ବଗିଚାରେ କାମ ମଧ୍ୟ କରିଥାନ୍ତି। ଖେଳ ପିରିୟଡ଼ରେ ସମସ୍ତ ସାଙ୍ଗ ହୋଇ ଖେଳୁ। ପିଲାମାନେ ପଢ଼ିବା ପାଇଁ ଏକ ପାଠାଗାର ରହିଛି। ଏଠାରେ ପାଠ୍ୟପୁସ୍ତକ ସହିତ ବିଭିନ୍ନ ପ୍ରକାର ପୁସ୍ତକମାନ ରହିଛି। ଶିଶୁମାନଙ୍କ ପାଇଁ ଗପ, କବିତା ଇତ୍ୟାଦି ବହି ରହିଛି। ଏବେ ଦେଖିବା ଉତ୍ସବର ପାଳନ। ଆମ ବିଦ୍ୟାଳୟରେ ବିଭିନ୍ନ ଉତ୍ସବମାନ ପାଳନ କରାଯାଏ। ଏଥିମଧ୍ୟରୁ ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ଶିଶୁ ଦିବସ, ଗୁରୁ ଦିବସ, ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଏ। ଏଥିସହିତ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ପୁରସ୍କାର ବିତରଣ ଦିବସ ମଧ୍ୟ ପାଳନ ହୁଏ। ଏବେ ଦେଖିବା ଶେଷ କଥା। ଆମ ବିଦ୍ୟାଳୟରେ ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଥିବାରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉତ୍କଣ୍ଠାର ସହିତ ବିଦ୍ୟାଳୟକୁ ଆସିଥାନ୍ତି। ଆମ ବିଦ୍ୟାଳୟ ପାଇଁ ଆମେ ଗୌରବାନ୍ୱିତ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଏହିପରି ଗୌରବ ଅନୁଭବ କଲେ ଓ ନିଷ୍ଠାର ସହ କାର୍ଯ୍ୟ କଲେ ବିଦ୍ୟାଳୟଟି ସମଗ୍ର ରାଜ୍ୟର ଗୋଟିଏ ଆଦର୍ଶ ବିଦ୍ୟାଳୟରେ ପରିଗଣିତ ହୋଇପାରିବ।